ଡକ୍ଟର ଆସିଲା ବେଳେ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ, କିନ୍ତୁ ଏଇ ବସ୍ ଯେଉଁ କରୋନା ଫରୋନା ପାଇଁ ଟିକେ ଅସୁବିଧା ହେଲା, ଆଉ ଯାହା ବି ହେଲା ପଳେଇ ଆସିଲି ଯାଉଛି। କେବେ ଯିବେ? ମୁଁ ଆସୁ ଆସୁ ତ ମୋତେ ଯିବା କଥା ପଚାରିଲାଣି। ନାଇଁ ଭାଇ, ଏମିତି ପଚାରିଦେଲି ଆଉ। ହଉ ତାହେଲେ, ମୋର କାଲି ତ ମିଟିଂ ଅଛି, କାଲି ମିଟିଂଟା ସାରିଦେଇ ଯଦି ହବ ପହରଦିନ, ପହରଦିନ ହିଁ ପଳେଇ ଯିବି। ଗାନ୍ଧୀ ଜୟନ୍ତୀ କାଲି ତ ସବୁ ବନ୍ଦ, ଆପଣ ମିଟିଂ କିପରି ଆଟେଣ୍ଡ କରିବେ? ଓ ସରି, କାଲି ଗାନ୍ଧୀ ଜୟନ୍ତୀ, ତାହେଲେ ଆଜି ଅକ୍ଟୋବର 1। ଓ ମୁଁ ଗୋଟେ ଦିନ ବୋଧେ ସ୍କିପ୍ କରିଦେଇଛି। ପାଖରେ ଗୋଟେ ପାନ୍ଥଶାଳା ଅଛି, ସେଠି ମୁଁ ଆରେଞ୍ଜମେଣ୍ଟ କରିଦେଉଛି, ଆପଣ 2 ଦିନ ରହିଯିବେ ଆଉ। ହଉ ତାହେଲେ ଠିକ୍ ଅଛି, ହଉ ଚାଲ ଯିବା। ସୁବର୍ଣ୍ଣପୁର ଗାଁ ନିକଟରେ ଥିବା ଏକ ଗଛ ପାଖରେ ଯେଉଁମାନେ ହିଁ ଯାଉଛନ୍ତି ସେମାନଙ୍କର ମୃତ୍ୟୁ ଘଟୁଛି, ଏହାକୁ ଆତଙ୍କ ସୃଷ୍ଟି କରିସାରିଲାଣି। ଏସବୁ ଅନ୍ଧବିଶ୍ୱାସ ପାତ୍ର ବାବୁ, ତମେ କହିଲ ଏସବୁ କ'ଣ ସତ କଥା? ଗୋଟେ ଗଛ ଅଛି କ'ଣ ମଣିଷକୁ ମାରିଦେଉଛି, ଏ ନ୍ୟୁଜ୍ରେ ସବୁ ହାଲା ହେଲାଣି। ମୋତେ କାହିଁ ଏଇଟା ଆଉ ମାନେ ଗୋଟେ ଅଜ ଭଳିଆ ଲାଗୁଛି। ନାଇଁ ସାର୍, ଏଇଟା ସତ କଥା, ସେ ଗଛ ପାଖକୁ ଯିଏ ଯାଉଛି ସେ ମରୁଛି। ଜାଣିଛନ୍ତି ସାର୍, ସେ ଗଛ ପାଖକୁ ଗଲେ କେହି ମରୁନାହିଁ, ସେ ଗଛକୁ ଛୁଇଁଲେ ଜଣେ ହିଁ ମରୁଛି। ଯାହାର ସିନା ବୁଦ୍ଧି ସୁଦ୍ଧି ନାହିଁ, ସେ ଗଛକୁ ଛୁଇଁବ ମରିବ। ଆଉ ଗୋଟେ କଥା ଜାଣିଛନ୍ତି ସାର୍? କ'ଣ? ସେ ଗଛଟି 4 ଜଣଙ୍କ ଲୋକଙ୍କୁ ମାରି ସାରିଲାଣି, 4 ଜଣଙ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ଆପ୍ ବିଷୟରେ କହିବି ଯାହାକି ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆରେ ନିର୍ମିତ, ଯାହାକୁ ଆପଣମାନେ ବହୁତ ଇଜିରେ ୟୁଜ୍ କରିପାରିବେ। ତେବେ ଆସନ୍ତୁ, ସେ ଆପ୍ର ନାଁ ହେଉଛି ଦେଖୋ। ଏହି ଆପ୍ଟି ଗୋଟେ ବଢ଼ିଆ ହିନ୍ଦୀ ନ୍ୟୁଜ୍ ଭିଡ଼ିଓ ଆପ୍, ଯାହାକି ଆପଣମାନେ 30 ସେକେଣ୍ଡରେ ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ହ୍ୱାଟ୍ସଅପ୍, ଫେସବୁକ୍ ଅପ୍ସନ୍କୁ ଯାଇ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରଙ୍କୁ ଆରାମରେ ଫଟାଫଟ ଫ୍ରେସ୍ ନ୍ୟୁଜ୍ ଗୁଡ଼ିକୁ ସେୟାର କରିପାରିବେ। ଏଥିରେ ସମୟ ନଷ୍ଟ ହେବାର ନାହିଁ, ଫଟାଫଟ ବହୁତ ସହଜରେ ଆପଣମାନେ ଉପରକୁ ଉପରକୁ ସ୍କ୍ରଲ୍ କରି ମାତ୍ର 30 ସେକେଣ୍ଡରେ ଆପଣମାନେ ନ୍ୟୁଜ୍ ଦେଖିପାରିବେ। ଏହା ଏକ ବଢ଼ିଆ ଆପ୍, ଏହାକୁ ଡାଉନଲୋଡ଼ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏଥିରେ ଆପଣମାନେ ତାଜା ସମସ୍ତ ପ୍ରକାରର ନ୍ୟୁଜ୍ ପାଇପାରିବେ। ଏଥିପାଇଁ ଆମ ଏଇ ବାଟରେ କେହି ଲୋକ ଯିବା ଆସିବା କରୁନାହାନ୍ତି, ଆମେ ସର୍ଟ ବାଟ ବୋଲି ଏଥିରେ ଏଇ ବାଟେ ପଳେଇ ଆସିଲେ। ଏ ଗୋଟା କାହାଣୀ, ସିନେମା କାହାଣୀ ଭଳିଆ ନାଗୁଛି, ଯେମିତି ସାଉଥ୍ ଫିଲ୍ମରେ ସବୁ ଘଟେ ନା। ହଉ ଚାଲ, ଆମର ଏ କଥାରେ କ'ଣ ଅଛି ସାର୍? ଏଇ ଦେଖିଥାନ୍ତୁ ସେଇ ଗଛଟି, ଏଇ ଗଛ ସାର୍। ଶୁଣ ରେ, ତମେ 2 ଜଣ ସେଇ ଗଛ ବାଟ ଦେଇ ଆସିଛ ନା, ତୁ ମରିବୁ, ତୁ ମରିବୁ, ସମସ୍ତେ ମରିବ। ଫାଲତୁ କଥା ବନ୍ଦ କର। ହଉ ହଉ ହଉ, ଦିନେ ନା ଦିନେ ତ ତମ 2 ଜଣଙ୍କ ଭିତରୁ ଏଠି କିଏ ଆସିବ। ପାତ୍ରବାବୁ ତ ସେ ଗଛ କଥା କହୁଥିଲେ, ଏମିତି କ'ଣ କେବେ ହେଇପାରେ? ସେ ଗଛ ପାଖକୁ ଗଲେ ଜଣାପଡ଼ିବ, ସେ ଗଛ ପାଖକୁ ଗଲେ ଜଣାପଡ଼ିବ ଯେ ସେ ଗଛରେ କ'ଣ ଅଛି। ମୋତେ ତ ଲାଗୁଛି ଏତା ଗୋଟେ କାହାର କାମ, ଗଲେ ହିଁ ଜଣାପଡ଼ିବ। ମୁଁ ଯାଏ। ଏସବୁ କ'ଣ ଏମିତି ପଡ଼ିଛି? ଏସବୁ କଲା କିଏ? ଆରେ ଏଠି ସବୁ ହେଉଛି କ'ଣ? ଏଠି ସବୁ ଭାରି ବିଚିତ୍ର କଥା ହେଉଛି। ମୋ ଚାବି ତ ମୋ ପାଖରେ ଥିଲା, ଏଠି କେମିତି ଆସିଲା? ପାତ୍ର ବାବୁଙ୍କୁ ଫୋନ୍ କର। ଟିକେ ମୋ ରୁମ୍କୁ ଆସିବ। ଘରକୁ ଟିକେ ମୋ ପାଖରେ ତ ମୋର ଚାବି ଥିଲା, ଆଉ କାହାକୁ କିଛି ତ ଚାବି ଦିଆ ହେଇନି। ନା ନା, କଲା କିଏ? ମୁଁ ଆସିଲା ବେଳକୁ ରୁମ୍କୁ ବେଞ୍ଚ ପଡ଼ିଛି, ସେଠି ପାଣି ବାଲ୍ଟି ଢାଳି ହେଇଯାଇଛି, ଏଠି ବାଲ୍ଟି ପଡ଼ିଛି। ହଁ ପାତ୍ର, ଆଉ ଗୋଟେ କଥା କହିବାର ଥିଲା, ମୁଁ ସେ ଅଦ୍ଭୁତ ଗଛ ପାଖକୁ ଯାଏ। ଅଦ୍ଭୁତ ଗଛ ପାଖକୁ ଆସିସାରିଲା ପରେ ତମେ ତାକୁ ଯାହାକୁ ଅଭିଶପ୍ତ କହୁଛ, ମୋତେ ଲାଗୁଛି ସେ ଗଛରେ ନିଶ୍ଚୟ କିଛି ଅଛି। ତ ତାପରେ ସେ ଗୋଟେ ଦୋକାନକୁ ଯାଇଥିଲି, ମୋ ଯେମିତି ପିଛା କଲା ପରି ଲାଗୁଥିଲା।
କ'ଣ ଏସବୁ ହେଉଛି ମୁଁ କିଛି ବୁଝିପାରୁନି। ହଉ ତମେ ଯା ଯା ପାଖରେ। ମୋତେ ଗୋଟେ କିଏ ପିଛା କରୁଛି, ସକାଳଠୁ ଦେଖୁଛି ମୋତେ କିଏ ଗୋଟେ ପିଛା କରୁଛି। ସେ ଗଛ ପାଖରୁ ଆସିଲା ବେଳେ ମୋତେ ଲାଗୁଛି। ଆରେ ମୋତେ ଏମିତି ଭଲ କିଏ କରୁଛି, କାଲି ସେ ଗଛ ପାଖକୁ ଯାଇ ମୋତେ ଦେଖିବାକୁ ପଡ଼ିବ। ଏଇଟା ସେ ଗଛ, ମୋତେ କିଏ ଗୋଟେ ପିଛା କଲା ବୋଲି ଲାଗୁଛି। ଏଇପଟେ ମୁଁ ଯାଇଛି। ଜଣେ କିଏ ପିଛା କରୁଥିଲା, ଆଉ ସେ ପିଛା କରୁଥିବା ଲୋକଟି ସେଇ ଘରେ ଅଛି। ତ ମୋ ସାଙ୍ଗରେ ଆସ ଦେଖିବା, ଆସ ସେଠି ଯିବ ପରିକା ମୋତେ ଲାଗୁଛି। ପାତ୍ରବାବୁ ଦେଖ ଦେଖ ସେଠି କିଏ ବସିଛି। ମୁଁ ତମକୁ ପିଛା କରୁଥିଲି, ମୁଁ ତମକୁ ମୁଁ ପିଛା କରୁଥିଲି ସେଇ ଦିନଠୁ, ଏଇ ଗଛ ପାଖକୁ ଆସିବା ଦିନଠୁ ମୁଁ ହିଁ ତମକୁ ପିଛା କରୁଥିଲି। ଆସି ମୋ ପାଖରେ ପହଞ୍ଚିଗଲ ମାତ୍ର ସାର୍। ଇଏ କିଏ ସାର୍? ଆପଣଙ୍କ ଭଳିଆ ଦେଖାଯାଉ ସାର୍। ଆରେ ଇଏ ତ ପୁରା ମୋ ପରି ଦେଖାଯାଉଛି। ଆରେ ଭାଇ ତୁ କିଏ? ଆପଣ କିଏ? ଆପଣଟା ଆପଣଙ୍କ ଫୋନ୍ଟା ଦେଲେ ଆପଣଙ୍କ ଫୋନ୍ଟା ଦେଲେ ଏ ଫୋନ୍ଟା ତ ଯେମିତି, ଏ ଫୋନ୍ଟି ମଧ୍ୟ ସେମିତି, ଫୋନ୍ଟା ବି ସେମ୍ ହେଇଗଲା। ମଣିଷ ତ ସେମ୍ ହେଇପାରନ୍ତି, ପୁଣି ଫୋନ୍ଟା କେମିତି ସେମ୍ ହେଲା? ତ ଦିଦି ଦୁଇ ଜଣଙ୍କର ଡ୍ରେସ୍ ବି ସେମ୍। ହଁ ପାତ୍ର, ଏସବୁ କ'ଣ ହେଉଛି? ସେ କିଏ? ମୋତେ ପିଛା କାହିଁ କରୁଛି? ଏ ଫୋନ୍ ବି ଯେପରି ତାର ବି ସେପରି, ମୋ ଡ୍ରେସ୍ ବି ଯେପରି ତାର ସେପରି, ତାହେଲେ ହେଇଛି କ'ଣ? ସେ କିଏ? ଆଉ ଏ ଗଛର ରହସ୍ୟ କ'ଣ? ତା ମାନେ ଏହା ପଛରେ କିଛି ସତ୍ୟ ଅଛି। ତାହେଲେ ତୁ କାହିଁ ମୋତେ ପିଛା କରୁଥିଲୁ କହ। ଦେଖିବାକୁ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ ତାଜା ଫଟାଫଟ ନ୍ୟୁଜ୍ ପାଇବା ପାଇଁ। ମାତ୍ର 30 ସେକେଣ୍ଡରେ ନ୍ୟୁଜ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଡାଉନଲୋଡ଼ କରିଦିଅନ୍ତୁ।